ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ କି ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ପ୍ରାୟ 214 ଫୁଟ ଉଚ୍ଚତା ବିଶିଷ୍ଟ। ଏତେ ବଡ଼ ମନ୍ଦିର ଉପରକୁ ଚଢ଼ି ପତିତ ପାବନ ବାନାକୁ ବାନ୍ଧିବା କେତେ ଯେ କଷ୍ଟକର ହୋଇଥିବ। କିନ୍ତୁ ସେହି ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ହେତୁ ସେବାୟତମାନେ ବାନାକୁ ବାନ୍ଧିବାରେ ସମର୍ଥ ହୋଇଥାନ୍ତି। ପ୍ରତ୍ୟେକ ଦିନ ପତିତ ପାବନ ବାନାକୁ ବଦଳା ଯାଇଥାଏ। ପ୍ରାୟ 50 କିଲୋ ଓଜନର ବାନାକୁ ଉପରକୁ ଟେକିକି ନେଇ ବାନ୍ଧିବା କେତେ ଯେ କଷ୍ଟକର ହୋଇଥିବ। କିନ୍ତୁ ସେବାୟତମାନେ ଏହି ବାନାକୁ ଉପରକୁ ନେଇଥାନ୍ତି। ଆସନ୍ତୁ ଜାଣିବା ସେବାୟତମାନେ ଶିଶୁ ସମୟରେ କିପରି ମନ୍ଦିର ଉପରକୁ ଚଢ଼ିବା ଶିଖିଥାନ୍ତି ଏବଂ ମନ୍ଦିର ଚୂଡ଼ାକୁ ଯାଇ ବାନା ବାନ୍ଧିଥାନ୍ତି। ସେହି ମହାପ୍ରଭୁଙ୍କର ଏମିତି ଲୀଳା କିଏ ବା ବୁଝିପାରିବ। ଯେଉଁ ସମୟରେ ଗୋଟେ ଶିଶୁକୁ ପ୍ରାୟ 8ରୁ 9 ବର୍ଷ ବୟସ ହୋଇଥାଏ, ତାର ଖେଳିବା ବୁଲିବା ସମୟ, ସେହି ସମୟରେ ତାର ମା ମହାପ୍ରଭୁଙ୍କ ଭରସାରେ ଛାଡ଼ିଦିଏ ସେହି ଶ୍ରୀମନ୍ଦିର ଉପରକୁ ଚଢ଼ି ବାନା ବାନ୍ଧିବା ପାଇଁ। ପ୍ରଥମତଃ ଶିଶୁଟି ମନରେ ବହୁତ ଭୟ କରିଥାଏ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ। କେମିତି ବା ଚଢ଼ିପାରିବ ଗୋଟେ ଶିଶୁ ଏତେ ବଡ଼ ମନ୍ଦିର ଉପରକୁ? କିନ୍ତୁ ସେହି ଶିଶୁ ମା ବିମଳା ଦେବୀଙ୍କୁ ଡାକି ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରିଥାଏ। ଶିଶୁଟି ପ୍ରଥମେ ମଝି ଦେଉଳ ପର୍ଯ୍ୟନ୍ତ ଚଢ଼ିଥାଏ। ଏପରି କିଛି ଦିନ ଚଢ଼ିବା ପରେ ମୁଖ୍ୟ ଦେଉଳ ପର୍ଯ୍ୟନ୍ତ ଯାଇଥାଏ। ମୁଖ୍ୟ ଦେଉଳରୁ ଚୂଡ଼ାକୁ ଚଢ଼ିବା ବହୁତ କଷ୍ଟକର ହୋଇଥାଏ। ଚୂଡ଼ାକୁ ଚଢ଼ିବା ପାଇଁ ଏକ ଶିକୁଳି ଲାଗିଥାଏ। ସେହି ଶିକୁଳି ସାହାଯ୍ୟରେ ମନ୍ଦିରର ଚୂଡ଼ାକୁ ଚଢ଼ିବା ପାଇଁ ପଡ଼ିଥାଏ। ମା ବିମଳାଙ୍କୁ ଡାକି ଶିଶୁଟି ଧୀରେ ଧୀରେ ଉପରକୁ ଚଢ଼ିଥାଏ ଏବଂ ବାନାକୁ ବାନ୍ଧିଥାଏ। ଏହାପରେ ସିଏ ଶୂନ୍ୟ ସେବାୟତ ବୋଲାଇଥାଏ। ଏହିପରି ପିଢ଼ିରୁ ପିଢ଼ି ଚାଲି ଆସିଛି ଏମିତି ବାନା ବାନ୍ଧିବାର କାର୍ଯ୍ୟ। ସେହି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେତୁ ଏମିତି ହୋଇପାରିଛି। ଏହି ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।